ମହାନନ୍ଦ ଈଶ୍ୱର କହନ୍ତି ମୃଦୁ ବୁଝେ ନାହିଁ ଗୋଡ଼ା କି ଭେଣ୍ଡିଆ ଜମା ଦେଖେ ନାହିଁ ଟଙ୍କା ମୃଦୁ ବୁଝେ ନାହିଁ ଗୋଡ଼ା କି ଭେଣ୍ଡିଆ ଜମା ଦେଖେ ନାହିଁ ଟଙ୍କା ମଶାଣି ବୁଝେ ନା ଧରିକି ଗରିବ ସତ୍ୟ ସେହି ଜୋଇ ଶିଖ ଫୁଙ୍ଗୁଳ ଦେହରେ ଜନମ ଲଭିଛୁ ଫୁଙ୍ଗୁଳା ତୋ ଜୀବ ଚାଲି କାହିଁକି କରୁଛୁ ଗର୍ବ ଅହଙ୍କାର ଶରୀର ତୋ ମାଟି ବାଲି ଦାନ ଧର୍ମ କରି ଜୀବନ ତବେ ତୁ ଛାଡ଼ି ତ୍ୟାଗ ଅହଙ୍କାର ମଶାଣି ଭୁବନେ ଯେବେ ବିଦାୟ ତେବୁ ଶୁଭତ ବଜାଇ ଜୟକାର ସତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଦ୍ଗୁରୁ ସଚ୍ଚିଦାନନ୍ଦ ଶ୍ରୀ ସାଇନାଥ ମହାରାଜ କି ଚାଲନ୍ତୁ ତାଙ୍କର ଚରଣାରବିନ୍ଦରେ ଭକ୍ତି ପୁଷ୍ପ ଅର୍ଘ୍ୟ କରି ଭାଇ ଝିଅ ପିଲା ହେଲେ 108 ଗାଡ଼ି ଝିଅ ପିଲା ହେଲେ 108 ଗାଡ଼ି ଫୋନ୍ କଲେ ମାଗଣାରେ ପାଖରେ ଆସି ପହଞ୍ଚିବେ ଦେଖିବେ ଏବେ ଫୋନ୍ କଲେ ଆସି ପାଖଣାରେ ପହଞ୍ଚିବେ ଆମେ ଦିନ ରାତି ସେବା ଦଉଛୁ ତମେ ଦିନ ରାତି ସେବା ନଉଛ କିନ୍ତୁ ଜାଣିପାରୁନ ତା ଭିତରେ ସେବା ତମା ନାଁରେ ଝିଅ ପିଲାମାନଙ୍କ ପଛରେ ତମେ ବୁଲା କୁକୁର ପରି କାହୁଛ ମ୍ୟାଡାମ କୁକୁରର ସର୍ବଦା ସଦା ବିଶ୍ୱାସୀ ଅଟନ୍ତି ଜମା ନୁହ ହେଲେ ତମ ପୁଅ ପିଲାମାନେ ଆମ ଝିଅ ପିଲାମାନଙ୍କ ମନରେ ବିଶ୍ୱ ଭରି ଦିଅନ୍ତି ହଁ ମ୍ୟାଡାମ ଅଣେଇଛି କେବଳ ଆଜି ବି କେବଳ ଆଜି ବି ଭଣ୍ଡ ସାରଥି ତମ ପାଇଁ ପାଉଛି ପୂଜା ତମେ ଝିଅ ପିଲାମାନେ ବାପା ହବ ବେଲେ ଆମ ବିନା ଇଏରେ ଇଏ ସବୁ ସବୁ ସମ୍ଭବ ଏଇଟା କଣ ସମ୍ଭବ ଭାଇକି ଦୁନିଆ ଆସିଲାରେ ଭାଇ ନାରୀଙ୍କ ମାୟାରେ ବାୟା ହେବ ନାହିଁ ଦେଖ ମୁଁ କହିବାର ଅର୍ଥ ନାରୀଙ୍କ ମାୟାରେ ବାୟା ହେବ ନାହିଁ ମନକୁ କରିବ ସ୍ଥିର ଭାଇ ନାରୀଙ୍କ ମାୟାରେ ଯଦି ବାୟା ହେଇଯିବ ଓଲଟା ହେଇଯିବ ତମର ସଂସାର ତେଣୁ ଆପଣଙ୍କ ପାଇଁ ଧନ୍ଦକ ମାଡ଼ି ମନୋରଞ୍ଜନ ପ୍ରବର୍ତ୍ତୀ ଆକର୍ଷଣ ଖରାପ ଲାଗୁଛି ଆଚ୍ଛା ଠିକ ଅଛି ଭାଇ ଆପଣମାନେ କେତେ ଜଣ ପ୍ରେମ କରି ହାରାସମେଣ୍ଟ ହେଇଛନ୍ତି କହିଲେ ଆଚ୍ଛା ଯେଉଁମାନେ ଆପଣମାନେ ପ୍ରେମ କରି ହାରି ଯାଇଛନ୍ତି ଆପଣମାନଙ୍କ ପ୍ରେମିକା ଛାଡ଼ିକି ଯାଇଛନ୍ତି ଆପଣମାନଙ୍କ ପ୍ରେମିକା ପାଇଁ ମୁଁ ସୁନ୍ଦର ସାଇରି କହୁଛି ତୁରନ୍ତ ଆପଣଙ୍କ ପ୍ରେମିକା ଆସି ଆପଣଙ୍କ ହାତ ଧରିବ ମୋ ସାଇରି ଶୁଣିଲେ ଭାଇ ପ୍ରେମ ଦିବସରେ ପ୍ରେମ କରି ଆଜି ନାମ ନେଲି ବନ୍ଧୁ ପ୍ରେମ କରି ଆଜି ନାମ ନେଲି ବନ୍ଧୁ ଲୁଟି ଦେଲା ମୋର ଧନ ପ୍ରେମ ଦିବସଟି ସରିଗଲା ପରେ ଭାଙ୍ଗି ଦେଲା ମୋର ମନ ଭାଇ ପ୍ରେମ ଦିବସରେ ଗାଲକୁ ଆଉଁସି ପ୍ରେମ ଦିବସରେ ଗାଲକୁ ଆଉଁସି ଧନ ଜାନ କହୁଥିଲା ପକେଟ ମୋହର ଟଙ୍କା ସରିବା ଜାଣି ହାତ ମୋର ଛାଡ଼ିଦେଲା କାହାକୁ କହିବି ମର ମର କଥା କାହାକୁ କହିବି ମର ମର କଥା ଏକଥା ଭାବିଲେ ଲାଗୁଛି ସରବ ଥଣ୍ଡା ଦିନେ ମଧ୍ୟ ମୁଣ୍ଡ ହେଇଯାଉଛି ଭାଇ ଭାରି ଗରମ ଭାଇ ଭାବୁଅଛି ଏଠି ସନ୍ନ୍ୟାସୀ ହୋଇବି ଭାବୁଅଛି ଏଠି ସନ୍ନ୍ୟାସୀ ହେବି ଯିବି ପଛେ ହିମାଳୟ ସୁନ୍ଦର ସୁନ୍ଦର ଚେହେରାଙ୍କ ପାଖରେ ଆଉ କେବେ ରଖିବିନି ଭାଇ ଲୟ ନାଇଁ ମୋ ଏକୋଇ ମନ୍ଦିର ଦୀପ ଜାଳୁଥିଲେ ଆମେ ଦୁହେତ ଦୁହିଙ୍କ ପାଇଁ ଆଚ୍ଛା ଏକୋଇ ମନ୍ଦିର ଦୀପ ଜାଳୁଥିଲେ ଆମେ ଦୁହେତ ଦୁହିଙ୍କ ପାଇଁ ମୁଁ ଜାଳୁଥିଲି ତୁମ ପାଇଁ ଦୀପ ହେଲେ ତମେ ଜାଳୁଥିଲ ଆଉ କାହା ପାଇଁ ହଁ ମ୍ୟାଡାମ ଅପେକ୍ଷାରେ ଅଛି ଅପେକ୍ଷାରେ ଥିବେ ବଞ୍ଚିଥିବେ ଯେତେ ଦିନ ଅପେକ୍ଷାରେ ଅଛି ଅପେକ୍ଷାରେ ଥିବେ ବଞ୍ଚିଥିବେ ଯେତେ ଦିନ ତୁମରି ଓଠରୁ ଶୁଣିବାକୁ ଚାହେଁ ଏକ ଚାରି ତିନି ଗୋଟିଏ ଥର କହିପାରିବ କି ଆଖି ବିଜି ଯାଏ ତୁମ କଥା ଭାବି ତୁମକୁ ପାଇଲି ଭଲ ଆଚ୍ଛା ଆଖି ବିଜି ଯାଏ ତୁମ କଥା ଭାବି ତୁମକୁ ପାଇଲି ଭଲ ଓ ମିଷ୍ଟର ଭଲ ପାଉ ବୋଲି ଯୋଉଦିନ ମୋତେ ଏକୁଟିଆ କହି ଗଲ ଆଚ୍ଛା ମୁଁ ମରିଗଲେ ଜହ୍ନରେ ରହିବି ନୂତନ କଳଙ୍କ ହୋଇ ଓ ପ୍ରିୟ
मो मरी गले जन्नारे रही भी नूतन कलंक होई अच्छा जदी केबे जन्म हुए प्रिया हेबी तुम उठे गोड़ा जाई सही में मैं तो कहूं छी अच्छा सूरज खजे पद्म फूल चन्न खजे कई अच्छा सूरज खजे पद्म फूल चन्न खजे कई सारा राती मु चाहि बसी छी तमो कृपा खरे पाइबा पाए मते पाइबो भाई पतले पतले साड़ी जाते मिले मोटी स्त्री हेले चलिबो अच्छा पतले पतले साड़ी जाते मिले मोटी स्त्री हेले चलिबो भाई घर बल पूजा दिन चलिबो आमे मैडम को बल परे काम चलिबो अच्छा अपन मान किंतु अपन मान को भाई सुंदर कथा दिए कहू छी भाई प्रेम कर जहा कर दाह कर धोखा कर क्या सहित खेल ना खेल ना समाज सब बड़े अपेक्षा करे सही सच्चा प्रेमी को मान को जे प्रेम रे निबिड़ होई ता प्रेमिका को न पाइले मथ त्याग करी थाए सदी भाई सुंदर कथा टिए कहू छी भाई आशा मधुमती जाने प्रेमपति कर मते आलिंगन आशा मधुमती जाने प्रेमपति कर मते आलिंगन भूली जाओ सब तुम माने जतिया अछि अभिमान आसी अछि बड़ा मेलन दिवस किम पाई करू छ डेरी हाथ धरिया दे तुम पाई नेबा को मु आसे छी साथी रे तारी सतरे प्रेमिका मान को प्रताड़ना दियंत नाही सुंदर सजा प्रेमी कटिया हेबा पाई चेष्टा करंतु दर्द देकर इसकी ने हमें रुला दिया जिस पर मरते थे उसने हमको भुला दिया दर्द देकर इसकी ने हमें रुला दिया जिस पर मरते थे उसने ही हमको भुला दिया हम तो उनकी यादों में जी लेते थे मगर उन्होंने तो याद में जहर डाल दिया बहुत बहुत धन्यवाद धर्मेंद्र भाई 50 टंका पार दे जल्दी से भाई बहुत बहुत धन्यवाद तेरह भाई अपन मान को भाई सुंदर